ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇକି ବର୍ତ୍ତମାନ ପର୍ଯ୍ୟାୟକ୍ରମେ ସାରା ରାଜ୍ୟର ସବୁ ପଞ୍ଚାୟତ ଆଗରେ ବର୍ତ୍ତମାନ ଭ୍ରଷ୍ଟାଚାର ଗାଦିଛାଡ଼ ଆନ୍ଦୋଳନ ଚାଲିଛି। କାହିଁକି କେଉଁ ପରିପ୍ରେକ୍ଷୀରେ ଆଜି ଭ୍ରଷ୍ଟାଚାର ମାନେ ଗାଦିଛାଡ଼ ବିଜେପି ତାର ବ୍ୟାକର ଦେଇଛି। ଦୀର୍ଘ 23 ବର୍ଷ ବିଜେଡ଼ି ଶାସନ କଲା ପରେ ଅନ୍ୟାୟ ଅନୀତି ଦୁର୍ନୀତି ମୂଳରୁ ଶେଷ ପର୍ଯ୍ୟନ୍ତ ମାଡ଼ି ଚାଲିଛି। ପଞ୍ଚାୟତଠାରୁ ଆରମ୍ଭ କରି NSC ପର୍ଯ୍ୟନ୍ତ ପ୍ରଦେଶର ପ୍ରତି କୋଣ ଅନୁକୋଣରେ ବର୍ତ୍ତମାନ ଭ୍ରଷ୍ଟାଚାର ପୂରି ରହିଛି। ମୋଦିଜୀ ସାରା ଦେଶରେ ପଠାଉଥିବା ସମସ୍ତ ଅର୍ଥକୁ ଏଠି ହରିଲୁଟ୍ କରି ନିଜ ନାଁରେ ଷ୍ଟାମ୍ପ କରି ସେମାନେ ନିଜକୁ ବାହା ବାହା ଡିଣ୍ଡିଙ୍ଗ ମାରୁଛନ୍ତି। ପଞ୍ଚାୟତରେ ଯେକୌଣସି ଆବାସ ଯୋଜନା ହେଉ, ରାସ୍ତାଘାଟ ହେଉ, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସୁଛି ତାକୁ ସେ ନିଜ ନାଁରେ କରୁଛନ୍ତି। ଯେଉଁମାନେ ଯୋଗ୍ୟ ନୁହଁ ଅଯୋଗ୍ୟ ଲୋକଙ୍କୁ ହିତାଧିକାରୀମାନେ ସେମାନେ ଚୟନ କରୁଛନ୍ତି। ଦଳଗତ ଆଉ ଗୋଷ୍ଠୀଗତ ଭାବି ସେମାନେ ଏପରି ଅକଥନୀୟ ଅତ୍ୟାଚାର ଲୋକମାନଙ୍କ ଉପରେ କରୁଛନ୍ତି ଯାହାକି ବର୍ତ୍ତମାନ କହି ହେଉନାହିଁ କି ସହି ହେଉନାହିଁ। ତେଣୁକରି ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଶାସନ ବିରୁଦ୍ଧରେ ସେଣ୍ଟରର ମାନେ କେନ୍ଦ୍ରୀୟ ନେତୃତ୍ୱଙ୍କର ଆଦେଶ କ୍ରମେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ବର୍ତ୍ତମାନ ଭ୍ରଷ୍ଟାଚାର ଗାଦିଛାଡ଼ ଆନ୍ଦୋଳନ ଚାଲିଛି। 600 କୋଟି ଟଙ୍କା ଖର୍ଚ୍ଚ ହେଲା କେନ୍ଦ୍ର ସରକାରଙ୍କର। ଯଦି ପାଣ୍ଡିଆନ ଗୋଟେ ସୁଥିବ ସେ ହେଲିକପ୍ଟରରେ 6 ଟଙ୍କା ଖର୍ଚ୍ଚ କରିବ। ଯଦି ଡାକ୍ତରଖାନାର ଅବସ୍ଥା, ପାନୀୟ ଜଳର ଅବସ୍ଥା, ସ୍କୁଲ କଲେଜର ଅବସ୍ଥା, ନାରୀ ହତ୍ୟା, ନାରୀ ଧର୍ଷଣ, ଯେତେ ପ୍ରକାର ଅଧର୍ଯ୍ୟ କାର୍ଯ୍ୟ ଏ ସରକାର କରୁଛନ୍ତି, ମାନେ କରୁଛନ୍ତି, ତାଙ୍କୁ ଗାଦିରୁ ହଟେଇବା ପାଇଁ ଗୋଟେ ମନ୍ତ୍ର ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି। ଅଗଷ୍ଟ 9 କ୍ରାନ୍ତି ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମଗ୍ର ଦେଶରେ ସମଗ୍ର ଶକ୍ତି କେନ୍ଦ୍ରରେ ଗୁଜରାଟରେ NSC ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଆନ୍ଦୋଳନ ତୀବ୍ରତର କରାଯିବ, ଯାହାଫଳରେ ଓଡ଼ିଶା ସରକାରଙ୍କର ଗାଦିକୁ ହଟିବା ବାଟଟା ପରିଷ୍କାର ହୋଇଯିବ। ଜନସାଧାରଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଲୋକହିତକର କାର୍ଯ୍ୟ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟ, G20ର ଯେଉଁ ପ୍ରଶଂସା ଆଉ ବୈଦେଶିକ ନୀତି, ଏସବୁକୁ ପ୍ରଶଂସା କରି ଲୋକ ଏବେ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଆକୃଷ୍ଟ ହୋଇଛନ୍ତି। ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠି ମଧ୍ୟ ଗୋଟେ ପ୍ରବଳ ମଧ୍ୟରେ ସରକାର ପରିବର୍ତ୍ତନ ହେବ। ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ବିକଶିତ ହେବ, ନରେନ୍ଦ୍ର ମୋଦି ସରକାର ପୁଣି ଗାଦିକି ଆସିବେ, ନବନୀତ ସରକାର ହେବ। ତେଣୁ ଏହି ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ନିମ୍ନ ସ୍ତର ପର୍ଯ୍ୟନ୍ତ ତୀବ୍ର କରିବାକୁ ସଂକଳ୍ପ ନେଇଛି ଏବଂ ଆନ୍ଦୋଳନ ଗାଦି ଛାଡ଼ିବାକୁ ତାକୁ ବାଧ୍ୟ କରିବ। କାର୍ଯ୍ୟକ୍ରମ କରିବାକୁ ପଡ଼ିଲା ଭାରତୀୟ ଜନତା ପାର୍ଟି ପ୍ରଚାର କଥା। ଅଗଷ୍ଟ 9 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ସେତେବେଳେ ଭାରତୀୟମାନେ ପରାଧୀନ ଥିଲେ ଏବଂ ଅତିଷ୍ଠ ହେଲେ ଯେଉଁମାନେ ଆମର ଇଂରେଜମାନେ ଯେଉଁ ଶାସନ କରୁଥିଲେ ତାଙ୍କର କାର୍ଯ୍ୟକ୍ରମରେ ଅତିଷ୍ଠ ହିଁ କରିଥିଲେ। କିନ୍ତୁ ଆଜି ବଡ଼ ଦୁଃଖର କଥା, ଚିନ୍ତାର କଥା, ଦୀର୍ଘ ଦିନ ଭାରତ ସ୍ୱାଧୀନତା ହେଲେ ମଧ୍ୟ ଆଜି ଓଡ଼ିଶା ରାଜ୍ୟରେ ବିଶେଷ ଭାବେ ଯେଉଁ ନବୀନ ସରକାର ଦୀର୍ଘ ଦିନ ଧରି ଚାଲିଛି, ତେଣୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ପଞ୍ଚାୟତ ଅଫିସ, ମ୍ୟୁନିସିପାଲିଟି ଅଫିସ, NSC ଅଫିସ, ସମସ୍ତ ସରକାରୀ କର୍ମଚାରୀମାନେ ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମର ଏହି କାର୍ଯ୍ୟକ୍ରମ ଆମେ ଚେତାଇ ଦେଉଛୁ। ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ତେଣୁ ଭ୍ରଷ୍ଟାଚାର ଦୁର୍ନୀତି, ଡାଲି ଦୁର୍ନୀତି, ସବୁ ପ୍ରକାର ଶିକ୍ଷାରେ ଦୁର୍ନୀତି, ସ୍ୱାସ୍ଥ୍ୟରେ ଦୁର୍ନୀତି ଚାଲିଛି। ଓଡ଼ିଶା ପ୍ରଦେଶରେ ଭ୍ରଷ୍ଟାଚାର, ଦୁର୍ନୀତି, ଡିଆପିଟି, ବିଭିନ୍ନ ପ୍ରକାର ପଲିଟିକାଲ କାର୍ଯ୍ୟ, ଯେମିତି ନାରୀ ନିର୍ଯାତନା କୁହନ୍ତୁ, ଜାଗା ଖାଇବା କୁହନ୍ତୁ, ଜାଗାକୁ ଆକ୍ୱାର କରିକି ବିକିବା କୁହନ୍ତୁ, ସବୁ ପ୍ରକାର ଆଜି ଓଡ଼ିଶା ପ୍ରଦେଶରେ ସବୁଠୁ ଆଗରେ। ଏଥିରେ ବିଶେଷ କରି ରାଜନୀତିର ଯେଉଁ ନେତାମାନେ ସେମାନେ ତାଙ୍କ ସହିତ କିଛି ସରକାରୀ କର୍ମଚାରୀ ତଳଠୁ ଉପର ପର୍ଯ୍ୟନ୍ତ, ପାଣ୍ଡିଆନରୁ ଆରମ୍ଭ କରି ତଳ ଆପଣଙ୍କର ୱାର୍ଡ ମେମ୍ବର ବା ୱାର୍ଡ ପଞ୍ଚାୟତରେ ଯେଉଁ ସରକାରୀ କର୍ମଚାରୀ ରହୁଛି ତା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଲୋକ ଖାଲି ଦୁର୍ନୀତିରେ ବୁଡ଼ି ଯାଇଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି। ସେମାନଙ୍କ କିଭଳି ଭାବରେ ପଇସା ରୋଜଗାର କରିବା ଏବଂ ଆଗାମୀ ଭବିଷ୍ୟତରେ ଅନ୍ୟ କୌଣସି ପାର୍ଟିକୁ କେମିତି ପରାହତ କରି ଆମେ ପଇସା ମାଧ୍ୟମରେ ଜିତିକିରି ପୁଣିଥରେ ଗାଦି ଦଖଲ କରିବା। ଆଜି ବିଜେଡି ସରକାର କେବଳ ଭ୍ରଷ୍ଟାଚାର
দুর্নীতি এদের বুড়ি রয়েছে তেমন এই পরিপ্রেক্ষিতে লোক সচেতন করা পাই দীর্ঘ পঁচিশ বর্ষ গোটে পিলা জন্ম হয়েছিল সে ভোট দেলা আসিক বিজেপি ভোট দিয়ে সারা এইভাবে পরিস্থিতি যদি ওড়িশা প্রদেশ কোনো প্রকার উন্নতি হোনি কোনো প্রকার পরিবর্তন আসুনি এমানে কেবল পরিবর্তন বহি যাই লোক ঠকিকি ভণ্ডিকি সে আপনার চাউল কুহ ভত্তা জোতা কুতা কুহ সে ভত্তা কুহ এসব কেবল ঠকিকি লোক ভোট নুতি লোক বুঝিপার তাঙ্কু সচেতন করা ভ্রষ্টাচার মানুষ গাড়ি ছাড় করা আমি আহ্বান করছু লোক সচেতন করছু যে এ প্রকার যে ভ্রষ্টাচারী দল এ প্রকার যে দুর্নীতিঘোর দল এ দলকে প্রত্যাহত করতু এ দলকে আগামী সাধারণ নির্বাচন করতু এবং রাজ্যের নয় সরকার গড়ু এবং নরেন্দ্র মোদী হাত টাণ করতু এবং ডবল ইঞ্জিন সরকার তৈরি করতু এবং ওড়িশার উত্তম প্রগতি কমিটি হচ্ছে আপনারা দেখুন।